ସୁଧୀର ଏବଂ ଧୀର ନାମରେ ଦୁଇ ଜଣ ଘନିଷ୍ଠ ବନ୍ଧୁ ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ସୁଧୀର ସାଙ୍ଗରେ କିଛି ସୁନା ଅସରପି ନେଇ ଯାଉଥିଲେ। ସେମାନେ ବାଟରେ ଗୋଟିଏ ଗଛ ମୂଳରେ ବିଶ୍ରାମ କରୁଥିବା ବେଳେ ସୁଧୀରଙ୍କୁ ନିଦ ଲାଗିଲା। ସେ ଶୋଇପଡ଼ିଲେ। ଏହି ସମୟରେ ଦୈବାତ ଅସରପି ଭରା ଛୋଟିଆ ମୁଣଟି ଅଣ୍ଟାରୁ ଖସି ତଳେ ପଡ଼ିଗଲା। ଧୀର ତାହା ଦେଖିଲେ ଏବଂ ତାଙ୍କ ମନରେ ଲୋଭ ଗ୍ରାସ କଲା। ସେ ଅତ୍ୟନ୍ତ ସନ୍ତର୍ପଣରେ ଅସରପି ମୁଣିଟିକୁ ନିଜ ଜିନିଷପତ୍ର ଭିତରେ ପୂରେଇ ଲୁଚେଇ ଦେଲେ। ସୁଧୀରଙ୍କ ନିଦ ଭାଙ୍ଗିବା ପରେ ମଧ୍ୟ ସେ ଅସରପି ମୁଣି ନଥିବା ନେଇ ସଚେତନ ନଥିଲେ। ତେବେ ଯେତେବେଳେ ସେ ସଚେତନ ହେଲେ, ସେତିକି ବେଳେ ଆଖପାଖ ଖୋଜିବାକୁ ଲାଗିଲେ। ସେତିକି ବେଳେ ଧୀର ଟିକେ କପଟ ବ୍ୟସ୍ତତା ପ୍ରଦର୍ଶନ କରି କହିଲେ, "କ'ଣ ଖୋଜୁଛ ବନ୍ଧୁ?" ସୁଧୀର କହିଲା, "ମୋର ସର୍ବସ୍ୱ ଚାଲିଗଲା। ମୁଁ ଶୋଇବା ବେଳେ ଦେଖିଥିଲି, ତାହା ମୋ ଅଣ୍ଟାରେ ଥିଲା। କୁଆଡ଼େ ଗଲା?" ଧୀର ଟିକିଏ ବିରକ୍ତ ଭରା ଗଳାରେ କହିଲେ, "ସେମିତି କେମିତି ହେବ? ତୁମେ ତାକୁ ଯେଉଁଠି ହଜାଇଛ, ସେଇଠାରେ ଖୋଜିଲେ ସିନା ପାଇବ।" ଧୀରଙ୍କ କଥାରେ ସ୍ୱରରେ ସୁଧୀର କିଛି ଅନୁମାନ କରିପାରିଲେ। ସେ ଅଟକି ଗଲେ ଏବଂ କହିଲେ, "ବନ୍ଧୁ, ତୁମେ ଏବେ ଆଗକୁ ଯାଅ, ମୁଁ ଏଠାରୁ ଫେରି ଯାଉଛି।" ଧୀର କହିଲେ, "ଫେରିଯିବ?" ସୁଧୀର କହିଲେ, "ହଁ, ଫେରିଯିବି। ତୁମେ ଠିକ୍ କହିଛ, ସୁନା ଅସରପିକୁ ମୁଁ ଯେଉଁଠି ହଜାଇଲି ସେଠି ପାଇବି। ତେଣୁ ତାହା କେଉଁଠି ନା କେଉଁଠି ତ ଥିବ ନିଶ୍ଚୟ। କିନ୍ତୁ ମୁଁ ଆଜି ଏଠି ଯାହା ହରାଇଲି, ତାହା ଆଉ କେବେ ପାଇବି ନାହିଁ। ତାହା ସବୁଦିନ ପାଇଁ ହଜିଗଲା।" ଧୀର ପଚାରିଲେ, "ପୁଣି କ'ଣ ହଜାଇ ଦେଲ?" ସୁଧୀର କହିଲେ, "ବିଶ୍ୱାସ।" ଏହା କହି ସେ ଜାଗାରୁ ସେ ଫେରି ଆସିଲେ। ତେଣୁ ବନ୍ଧୁଗଣ, ଏଇ ଗଳ୍ପରୁ ଆମେ ଶିଖିଲେ, ଯଦି ମଣିଷ ମଣିଷ ମଧ୍ୟରେ ଥରେ ବିଶ୍ୱାସ ହଜିଯାଏ ବା ବିଶ୍ୱାସଘାତକତା ହେଇଯାଏ, ତେବେ ଜୀବନ ସାରା ଆଉ ସେ ବିଶ୍ୱାସଟି ମିଳେ ନାହିଁ। ତେଣୁ ଆମେ ଏଭଳି ଏକ ସଂସାରରେ ଅଛେ, ସମସ୍ତେ ମଣିଷକୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ମମତା ଦେବା ଏବଂ ସମସ୍ତଙ୍କୁ ବିଶ୍ୱାସ ସହିତ ସମ୍ପର୍କ ରଖିବା। ବିଶ୍ୱାସଘାତ କରିବା ନାହିଁ, ବିଶ୍ୱାସରେ ବିଷ ଦେବା ନାହିଁ। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ ଶିକ୍ଷଣ ଗଳ୍ପ ନେଇ ଆସିବି। ମୋର ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଏଥିରେ ଥିବା ବେଲ୍ ବଟନ୍କୁ ଅଲ୍ ଦବାଇ ଦିଅନ୍ତୁ, ତେବେ ଯାଇ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।